ହାଇ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବାହାରିକି ପୁରା ପୁରି ରେଡ଼ି ହେଇସାରିଛୁ। ଦେଖନ୍ତୁ ତାଙ୍କ ଶାଢ଼ୀକୁ ମୋ ଡ୍ରେସ୍ କେମିତି ମ୍ୟାଚିଂ ହେଇଛି। ମୋର ତ ପୁରା ଅଛି, ଗେଲି କିନ୍ତୁ ନୂଆ ଶାଢ଼ୀଟା ପିନ୍ଧିଛନ୍ତି। ଦେଖୁଛନ୍ତି ନା, ସେ ଜଳେଶ୍ୱର ଯାଇଥିଲେ ଆମେ, ଯେ ଯେଉଁ ଶାଢ଼ୀଟା ଆଣିଥିଲେ, ଦେଖିଦିଅନ୍ତୁ କେତେ ଟଙ୍କା ନେଇଥିଲା ସେତେବେଳେ। 400 ନେଇଥିଲା। କେମିତି କ'ଣ ଲାଗୁଛି ସେଟା ଟିକେ କମେଣ୍ଟ କରି କହିଦେବେ। ଆଉ ହଁ, ଆପଣ ଏବେ ଭାବୁଥିବେ କେଉଁଠିକି ଯିବ। ଆକ୍ଚୁଆଲି ସତ କଥା ହେଉଛି, ଆମେ କେଉଁଠିକି ଯିବା କିଛି ପ୍ଲାନିଂ ହେଇନି, ମାନେ ବିନା ପ୍ଲାନିଂରେ ଆମେ ବୁଲିବା ପାଇଁ ଯାଉଛୁ। ଆପଣ ଯେତେବେଳେ ବି କେଉଁଠି ବୁଲାବୁଲି କରିବା ପାଇଁ ଯାଆନ୍ତି, ଆଗ ଗୋଟେ ଲକ୍ଷ୍ୟ ସ୍ଥଳ ଫିକ୍ସ କରନ୍ତି ଯେ ଏଇ ଜାଗାକୁ ଆମେ ଯିବା। କିନ୍ତୁ ଆମର ସେମିତି କିଛି ଆଜି ଫିକ୍ସ କରାହେଇନି। ବିନା ପ୍ଲାନିଂରେ ବୁଲାବୁଲି କଲେ କେମିତି କ'ଣ ଲାଗେ ସେଇଟା ଆଜି ଆପଣ ଏଇ ଭିଡ଼ିଓରେ ଦେଖିବେ। ତ ଆମେ ଯିବା ଏବେ ସିଧା, ବାହାରିକି ଗାଡ଼ି ଚଢ଼ିବା, ବାହାରିବା ସିଧା ମାର୍କେଟ୍ ଆଡ଼କୁ ଯିବା। କ'ଣ କ'ଣ ହେଉଛି ଆମ ସହିତ ରାସ୍ତାର, ସେ ସବୁ କିଛି ଆମେ ଏଇ ଭିଡ଼ିଓରେ ଆପଣ ସହିତ ସେୟାର କରିବା। ଦେଖିବା ପାଇଁ ପୁରା ରେଡ଼ି ହେଇଯାଆନ୍ତୁ। ହଁ, ଟିକେ ମାରିଦିଅ, ମାରିଦିଅ ସ୍ପ୍ରେଟା, ଟିକେ ମାରିଦିଅ, ନହେଲେ ମୁଁ ଯେଉଁ ବାସୁଛି ବାନ୍ତି ହେଇଯିବ। ଚାଲ ଗେଲି, ତୁମ ଡ୍ୟୁଟା ଟିକେ କରିଦେଲ, ଲାଇକ୍ କରିଦେବେ। ଓକେ ଓକେ, ଗେଲି କହିଲି ଲାଇକ୍ କରିବା ପାଇଁ, ମାନେ ଲାଇକ୍ଟା କରିଦିଅନ୍ତୁ। ଚାଲନ୍ତୁ, ଆଉ ଡେରି କରିବାନି, ଜର୍ଣ୍ଣିଟା ଷ୍ଟାର୍ଟ କରିବା। ଦେଖ, ଆଜିର ବୁଲାବୁଲି ପାଇଁ ଆମେ କେତିକି ଜିନିଷ ନେଇ ଦେଖନ୍ତୁ। ଏଇଟା ହେଉଛି ମୋ ପର୍ସ, ପର୍ସରେ ବେଶୀ ପଇସା ନାହିଁ, 2000 କି 3000 ଥିବ। ଆଉ ଏଇଟା ମୋ ଗ୍ଲାସ୍, ଦେଖିପାରୁଥିବେ ବହୁତ ପୂର୍ବରୁ ଆଣିଥିଲି, ମୋର ପୁରୁଣା ହେଇଗଲାଣି। ଇଏ ହେଉଛି ଆମ OnePlus ଚାର୍ଜ, ବର୍ତ୍ତମାନ ପୁରା ଫୁଲ୍ କରିନେଇଛି। ଦେଖନ୍ତୁ ଟାଇମ୍ ହେଇଛି 4:33। ଆଉ ଇଏ ହେଉଛି ଆମ ଲାଇଟ୍, ଯେଉଁଟା କ୍ୟାମେରା ପାଇଁ, କାହିଁକିନା ସନ୍ଧ୍ୟା ହେଇଯିବ, ଆମକୁ ଆସିଲା ବେଳକୁ ଯେତେ ରାତି ହେଇଯିବ, ତ ଲାଇଟ୍ର ଆବଶ୍ୟକ ନିହାତି ହବ। ତ ଏତିକି ଜିନିଷ ନେଉଛୁ, ଆଉ ବାକି ଏଇ ଯେଉଁ ଧରିଛି GoProଟା ହାତରେ, ବାସ୍ ଏତିକି, ଆଉ କିଛି ବି ନିଆ ହେଉନି। ତ ଏତିକି ଜିନିଷ ନେଇକି ଆମେ ଯାଉଛୁ ବୁଲାବୁଲି କରିବା ପାଇଁ, ରାସ୍ତାରେ କ'ଣ ସବୁ ହେଉଛି ଦେଖିବା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମ ହେଲମେଟ୍ଟା ବି ଏଡ୍ କରାହେଲା ଏଥିରେ, ହେଲା। ହେଲମେଟ୍ଟା ମୁଁ ଭୁଲି ଯାଇଛି କହିବା ପାଇଁ ଆପଣଙ୍କୁ ନେଉଛି ବୋଲି, କାହିଁକି ନା ମାର୍କେଟରେ ପ୍ରବଳ ଚେକିଂ ହେଉଛୁ, ସେଫ୍ଟି ପାଇଁ ନୁହେଁ, ଆକ୍ଚୁଆଲି ଚେକିଂ ପାଇଁ ନେଇକି ଯାଉଛୁ। ମୋ କ୍ୟାଟାଗୋରି ଯେଉଁମାନେ ଅଛନ୍ତି ସେମାନେ ସେଇଥିପାଇଁ ୟୁଜ୍ କରନ୍ତି। ବାହାର ଭିୟୁଟା ଦେଖିଦିଅନ୍ତୁ, ପୁରା 4:30 ହେଲାଣି, କିନ୍ତୁ ଖରା ଦେଖନ୍ତୁ ପୁରା ଏଇ ସିଧାରେ, ହେଲା, ଜବରଦସ୍ତ ଖରା ହେଉଛି। ସେଦିନ ବର୍ଷା ହେଇକି କେମିତି ପାଣି ହେଇଛି ଏଇ ପୋଖରୀରେ ଦେଖୁଛନ୍ତି ନା, ମାନେ ଏତିକି ପର୍ଯ୍ୟନ୍ତ ପଳେଇ ହେଲାନି, ଆଉ ଅଳ୍ପ ଥରେ ବର୍ଷା ହେଲେ ୟାପରୁ ଚଢ଼ିଯିବ, ତାପରେ ଏଇଟା ବନିଆ ହେଇଯିବ। ଆଉ ଆଜିକାଲି ମାର୍କେଟରେ କ'ଣ ଖାଇବ ବୋଲି ଭାବିଛ, ଗଲା ପରେ କହିବ ତ। ଓକେ, ଦେଖିବା କ'ଣ ଖାଉଛି ଆଜି। ଆଉ ମୋର ତ ବହୁତ ଇଚ୍ଛା ଅଛି ଚାଓମିନ୍ ଖାଇବା ପାଇଁ, ଦେଖିବା କ'ଣ ହେଉଛି ଆଗକୁ। ଚାଓମିନ୍ ଖାଇଦେବ, ମୋ ଗାଡ଼ିଟା ଅଛି ସେଇ ଜାଗାରେ, ହେଲା, ନହେଲେ ଆପଣ କାଳେ ଭାବୁଥିବେ ଆମେ ଚାଲି ଚାଲି ଯିବା ବୋଲି। ଆଗ ପର୍ଦ୍ଦାଟାକୁ ଉଠେଇଦେବା, ଏ ଢାଙ୍କୁଣୀଟା ଏଇଠି ରହିବା। ହେଇଛି ହେଇଛି ତ, ଯିବା ଏଠି ମାନେ ଅନେଇଛନ୍ତି ଦେଖ କେମିତି। ଓକେ, ଚାଲ ଯିବା। ଆମ ଘର ପାଖରୁ ଆମ ଝାମ୍ପୁରା ମାର୍କେଟ ପର୍ଯ୍ୟନ୍ତ ମାତ୍ର 3 କିଲୋମିଟର ରାସ୍ତା, ଏଇଭଳିଆ ପୁରା ଏ ଗାଁ ରାସ୍ତା ଅଛି। ତ ଏମିତି ରାସ୍ତାରେ ଆମେ 3 କିଲୋମିଟର ଗଲା ପରେ ପହଞ୍ଚିବା ଆମ ଝାମ୍ପୁରା ମାର୍କେଟ, ସେଇଠୁ ବାଲେଶ୍ୱର ମାର୍କେଟକୁ 10 କିଲୋମିଟର। ଆମେ ବର୍ତ୍ତମାନ ଆମ ଗାଁ ରାସ୍ତାରୁ ବାହାରିକି ସେ ମାର୍କେଟ ରୋଡ଼ରେ ପହଞ୍ଚିଯାଇଛୁ, ରାସ୍ତାରେ ସେ ଗୋଟେ ଜାଗାରେ ଛିଡ଼ା ହେଇଛୁ, କାହିଁକି ଛିଡ଼ା ହେଇଛୁ ଆପଣ ଆଗକୁ ଜାଣିପାରିବେ। ଆଗ ଚାଲନ୍ତୁ ସେ ଦୋକାନ ପାଖକୁ ଯିବା, କିଛି କିଣାକିଣି କରିବାର ଅଛି। ଚାଲ, ହଁ ସାବି ନେଇଛି, ଆଉ ରେଟି, ହଁ ଏଇଟା ଗୋଟେ ନେଇନି, 10 ଟଙ୍କିଆ ପାଣି ବୋଟଲ୍ ଅଛି ନା, 20 ଟଙ୍କା, ହଉ ଦେଇଦିଅ। ଓକେ, ତ ବର୍ତ୍ତମାନ ଆମେ ଗୋଟେ ପାଣି ବୋଟଲ୍ ନେଇଛୁ, ଗୋଟେ କ୍ରିମ୍ ରୁଟି, ଆଉ ଗୋଟେ ପାର୍ଲେଜି ବିସ୍କୁଟ୍, ହେଲା, ଏସବୁ କାହିଁକି ନେଇଛୁ ଆପଣ ଆଗକୁ ଆଗକୁ ଜାଣିପାରିବେ, ଟେନସନ୍ ନିଅନ୍ତୁନି। ଚାଲ ଆଗ ଗାଡ଼ିଟା ବୁଲେଇକି ଟିକେ ଆମେ ଟିକେ ପଛକୁ ଯିବା, ଏଇଠୁ ବୁଲିଲେ ଆମେ ପଛକୁ ଯିବା ବର୍ତ୍ତମାନ। ମାନେ ଘଟଣା କ'ଣ ହେଇଛି କହିଲେ, ଆମେ ଯେତେବେଳେ ସିଆଡ଼ୁ ଆସୁଥିଲେ ନା, ରାସ୍ତା ସାଇଡ଼୍ରେ ଜଣେ ମାନେ ବୋଧେ ପାଗଳ ହେଇଛନ୍ତି, ଜଣେ ବୁଢ଼ୀ ଲୋକ ଜଣେ ବସିଛନ୍ତି, ହେଲା, ତ ତାଙ୍କୁ କିଛି ଆମେ ଭାବୁଛେ ଖାଇବା ଦେଇଦେବା। ଆଉ ଆପଣ ଭାବିବେନି ଯେ ଏମିତି ଭିଡ଼ିଓରେ ଦେଖାଇବା ପାଇଁ ଦେଉଛନ୍ତି, ଇଏ କରିବା, ସେସବୁ କିଛି ନାହିଁ। ଏଇଠି ଆଗରେ ଡାହାଣ ପଟକୁ ଆମେ ଯିବା, ଏଇଠି ଜଣେ ବୁଢ଼ୀ ମା ଜଣେ ବସିଛନ୍ତି, ଯାଉ ଗେଲି ଦେଇ ଆସ। କହିଦିଅ ତା ଭିତରେ ବିସ୍କିଟ୍ ରୁଟି ହେରିକା ଅଛି, ଖାଇଦେବେ ବୋଲି। ଦେଖ ପ୍ଲିଜ୍, କେହି ବି ଏମିତି କମେଣ୍ଟ ଦେବନି କି ଭାଇ ତମେ ଦେଖେଇଲ ଦେବା ପାଇଁ, ସେମିତି କିଛି କହିବନି, ଆମର ସେମିତି କୌଣସି ଉଦ୍ଦେଶ୍ୟ ନାହିଁ, ବାସ୍ ସେ ସାଇଡ଼୍ରେ ବସିଥିଲେ, ଇଚ୍ଛା ହେଲା ଦେବା ପାଇଁ, ସେଥିପାଇଁ ଦେଇଦେଲେ, ବାସ୍ ମନକୁ ଟିକେ ଭଲ ଲାଗିଲା। ଆପଣ ପୁଣି କମେଣ୍ଟ ଦେଇକି କହିବେ କି ଦେଖେଇ ହେଉଛି ଦେଉଛୁ ବୋଲି, କି ଆମ ପାଖରୁ ମାନେ ଭଲ ହେବା ପାଇଁ, ଭଲ ଦେଖେଇ ହେବା ପାଇଁ ଦେଉଛୁ, ସେମିତି କୌଣସି ଉଦ୍ଦେଶ୍ୟ ନାହିଁ, ବାସ୍ ଏତିକି କଥା ଆପଣ ବୁଝି ନିଅନ୍ତୁ, ଆମେ ସେ ଉଦ୍ଦେଶ୍ୟରେ ଦେଇନୁ। ଓକେ, ଚାଲ ଏବେ ମାର୍କେଟ ବସିଛି, ଆଉ ଅଛି 4-5 କିଲୋମିଟର ରାସ୍ତା, ଚାଲ ଆଗକୁ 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 କ'ଣ ସବୁ ହେଉଛି ଦେଖିବା ଆଗକୁ। ଓକେ, ଭଲ ଲାଗିଲା ନା ଦେଖି। ଓକେ,
ମାର୍କେଟରେ ଆମେ କିଛି ଦୂର ପଳେଇ ଆସିଲା ପରେ ବର୍ତ୍ତମାନ ମାର୍କେଟରେ କେଉଁଠି କହିଲେ ଏଇ ଯେଉଁ ଗଡ଼ଗଡ଼ିଆ ଛକ ପରେ କଂଗ୍ରେସ ଗଳି ଅଛି, ସେଇ ଜାଗାରେ ଛିଡ଼ା ହେଇଛୁ। ଦେଖନ୍ତୁ ଏଇ ଜାଗାଟା, ଆମେ ଏଇଠି ସାଇଡ଼୍ରେ ଗୋଟେ ଦେଖିଲୁ ଗୁପଚୁପ ଦୋକାନ ଥିଲା, ତ ଭାବୁଛି ଆମେ ଗୁପଚୁପଟା ଖାଇଦେବା, କାହିଁକିନା ମାର୍କେଟ ଆସିକି ଯଦି ଗୁପଚୁପ ନ ଖାଇକି ପଳେଇଯିବା ନା, ତାହେଲେ ସେଟା ଗୋଟେ ମହାପାପ ହେବ, ଆଉ ମୁଁ ଚାହେଁନି ସେ ପାପ କରିବା ପାଇଁ। ଚାଲ ଚାଲ ଗୁପଚୁପଟା 10-10 ଟଙ୍କା ଖାଇଦେବା, ବେଶୀ ଖାଇବେନି, କାହିଁକିନା ଖାଲି ଗୁପଚୁପରୁ ପେଟ ଭରିଗଲେ ଆଉ କିଛି ଖାଇବନି ପୁଣି। ପ୍ଲେଟ୍ ହେବନି ନା, ପ୍ଲେଟ୍ ହେବନି, ହଉ ଠିକ୍ ଅଛି ପାଣି। ଲଙ୍କା ଟିକେ ପକେଇଦେବେ, କଞ୍ଚା ଲଙ୍କା କଟା ଆଗ ମୁଁ ମଜା ଆସିଲା। କଞ୍ଚା ଲଙ୍କାଟା କଟା ହେଉଛୁ, କଞ୍ଚା ଲଙ୍କାଟା ଉଚ୍ଚ ନ ପକେଇଲେ ମଜା ଆସେନି ନା ମଜା। ରାଗ କିନ୍ତୁ ଜବରଦସ୍ତ ହେଇଛି ଜାଣିଛ ନା, ଟେଷ୍ଟ ଭଲ ହେଇଛି ନା। ଗୋଟେ ବହୁତ ବଢିଆ ଜିନିଷ କରିବା ପାଇଁ ଯାଉଛି, ଫାର୍ଷ୍ଟ ଟାଇମ୍ ହେଲା। ଆକ୍ଚୁଆଲି ମୁଁ ବର୍ତ୍ତମାନ ଗୁପଚୁପ ତିଆରି କରିକି ଦେବି ଆଙ୍କୁ ଖାଇବା ପାଇଁ, ଇଏ ଖାଇବେ ମୁଁ ତିଆରି କରିଦେବି ହେଲା, ଆଉ ମୁଁ ଭାଇନାକୁ କହିଛି ସେ କ୍ୟାମେରା ଧରିକି ଦେଖେଇବେ। ଓକେ କ୍ୟାମେରାଟା ଏମିତି ଧରିବ, ଚାଲିଛି ତ, ହଁ ଦେଖ ରୁହ ମୁଁ କରିଦେଉଛି, ଏମିତି ଏମିତି ଦେଖେଇବ, ଏମିତି ଠିକ୍ ଅଛି। ହଁ ତୁମେ ଗୋଟେ ପାଖକୁ ପିଡ଼ିକି ଛିଡ଼ା ହେବ, ଫାର୍ଷ୍ଟ ଟାଇମ୍ ମୁଁ ତିଆରି କରିବି ହେଲେ ଗୁପ୍ତ ହଁ ଦୋଲା ଦିଅ ଦୋଲା ଦିଅ ଦେଖିଲି ମୁଁ କେମିତି କଣ ଗୁପଚୁପ ତିଆରି କରିକି ଦେଲି, ଆଉ ଗେଲି ତାଙ୍କର ଖାଇଲେ। ଆକ୍ଚୁଆଲି ସୁଟିଂ କରିବା ଚକ୍କରରେ ଗେଲି ଏକୁଟିଆ ଖାଲି 20 ଟଙ୍କାରେ ଗୁପଚୁପ ଖାଇଦେଇଛନ୍ତି ହେଲା, ଆଉ ମୁଁ 10। ଯାହା ବି ହଉ ଭାଇନା ବହୁତ କୋଅପରେଟ୍ କରିଛନ୍ତି, ଥ୍ୟାଙ୍କ ୟୁ ଭାଇ। ଆଉ ଏ ଭାଇ ବି ବହୁତ କୋଅପରେଟ୍ କରିଛନ୍ତି, ମାନେ ଗୋଟେ ଫଟୋ ଉଠେଇ ଦେଇଛନ୍ତି କ୍ୟାମେରା ନେଇକି, ତ ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣଙ୍କୁ କେମିତି କ'ଣ ଲାଗିଲା ଆପଣ ଟିକେ ଖାଲି କମେଣ୍ଟ କରି କହିଦେବେ। ଓକେ ଚାଲ ଏବେ ଆଗକୁ ଯିବେ, ଆଗକୁ ଆଉ ସବୁ କ'ଣ ଦେଖିବା ଆଉ ଯିବା। ମାନେ ଗୋଟେ ହସ କଥା ଶୁଣିଲେ ଆପଣ ବି ହସିବେ ଯେ, ମାନେ ମୁଁ ସେ ଯେଉଁ ଗୁପଚୁପ ବିକ୍ରି କରୁଛନ୍ତି ଭାଇନା, ତାଙ୍କୁ ମୁଁ କେତେବେଳେ ଭାଇନା କିଛି କେତେବେଳେ ମଉସା କହିଥିବାର କିଛି ଗ୍ୟାରେଣ୍ଟି ସବୁ ଓଲ୍ଟା ପାଲଟା କଥା। ଚାଲିଲେ ବର୍ତ୍ତମାନ ଆଗକୁ ସିଧା, ଦେଖ ଆଉ ଗୋଟେ କଥା ଶୁଣେ ହେଲା, ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ଏଇଟା ସାମ୍ନାରେ ରହିଲା ଏଫ୍ଏମ୍ କଲେଜ, ମୁଁ ଏଇଠି କମର୍ସ କରୁଥିଲି ହେଲା, ତ କଲେଜରେ ପଢ଼ିଲା ଟାଇମ୍ରେ ଏଇ ଯେଉଁ ଏଇଟା ହେଉଛି କଲେଜ ଛକ, ସେଇପଟ ସେଇ ଜାଗାଟାରେ ମୁଁ ଛିଡ଼ା ହେଉଥିଲି ବସ୍ରେ ଯିବା ପାଇଁ, ଖଟିକି ସେଇ ଜାଗାରେ କରିଥିଲି ହେଲା, ତ ସେଇଟା କେମିତି ମୁଁ ଜଣେଇଦେଲି ଆଉ ଆପଣଙ୍କୁ ବି ଜଣେଇଦେଲି ସେଇ ଖଟି କରିଥିଲି ବୋଲି। ଓକେ ଚାଲ ଆହୁରି ଆଗକୁ ଯିବା, ଏଫ୍ଏମ୍ କଲେଜଟା ଏଇଠି ଡାହାଣ ଗୋଟେ ତ ବଡ଼ କଲେଜଟା, ଆଉ ଏଇପଟେ ଅଛି କମର୍ସ ବ୍ଲକ, ଏଇପଟେ ବାଁ ପଟେ ମୁଁ କ୍ଲାସ୍ କରୁଥିଲି ଆଗରୁ। ବର୍ତ୍ତମାନ ଆମେ ବାଲେଶ୍ୱର ଅଡ଼ିଏନ୍ସ ଫିଲ୍ମ ହଲ୍ ପାଖକୁ ଯାଉଛୁ, ଆପଣ ଭାବୁଛୁ ଫିଲ୍ମ ଦେଖିବା ପାଇଁ ଯାଉଛୁ, ନାଇଁ ନାଇଁ ମୁଁ ଗେଲିଙ୍କୁ ଦେଖିବା ପାଇଁ ନେଇକି ଯାଉଛି ଯେ ଏଇଟା ହେଉଛି ଗୋଟେ ଫିଲ୍ମ ହଲ୍। ଏଇ ହଲ୍ରେ ଗେଲି ଆମେ ସିଷ୍ଟର ଶ୍ରୀଦେବୀ ପିକ୍ଚର୍ ଦେଖିଥିଲେ ହେଲା,
ए हॉल एवं बंद हो जाए मुझे जानी एक्चुअली बहुत दिन पूर्व आसती सुपर मिछुआ पिक्चर भी ये देखी मुझे ऑडियंस फिल्म हॉल आप तो जानते हैं खाली गली में देखा नहीं आसती आ गए फिल्म हॉल अच्छे जो मुवी एक्स बहुत पिक्चर देखी आगर ओके केजीएफ भी मुझे देखी ये हॉल बोधे बंद हो जाए ना इमती अवस्था ही कहीं पड़ी ये चल ये बर्तमान आम बाहर आउ कौट जाऊँ मुझे देखे आपको चलो बर्तमान आम बालेश्वर ओवरब्रिज पर छिड़ा हो एक्चुअली आम यूट्यूब चैनल जब स्टार्ट करूँ प्रथम भिड जब या ब्रिज पर आसिक सही जगह छिड़ा ही वीडियो शूट करूँ दुर्गा पूजा थी ना दुर्गा पूजा बुलाबूली करने आसलु से जगह छिड़ा ही वीडियो शूट करूँ संध्या टाइम मन अच्छे चल से जगह जाए कि बुले आसा से आगे स्टेशन टा ये सब रेलवे ट्रैक सब देखा हो देखो यही जगह आम ठीक शूट करते आसो ना देखी दिखते यहाँ से जगह हाँ ये ट्रेन आस गए देखी दिखुं जहाँ ठीक टाइम ट्रेन भी आसला देखीदे हाँ सी छोटी भी देख ला बर्तमान आम एफ एम गोल्ले पाखे जाऊे भाई ट्राफिक रे छिड़ा है विश्वास कर ट्राफिकटा छाड़दे लोक एमती स्पीड्रे बाहरी गले समस्त एक सागर झाड़ा लगे ये गाड़वाला झाड़ा लगे आम बर्तमान पलि आसू बालेश्वर गांधी सुत भवन पार्क सामने किसी ढड़ा हो ये गोटे बहुत बढ़िया फास्टफुड दुकान अच्छे जोटी की शर्मा रोल तैयार करते चलो से गोटे नहीं आज खाया आ टेस्ट कमी कौन अच्छी आपत सेयर करा ना अभी चेंज कर दे आगर थी गांधी सुत भवन है अच्छा गोटे रोल देद कमी कौन या भाई से आपको देखे दूसरी आगर ये गोटे थर खाई है बहुत टेस्ट थी से आज मुझे देखापे नहीं आस रोल सलाड दीटा अच्छे रोल टा सतुरी टा अच्छे सलाड टा शहे टा अच्छे टेस्ट कितना बहुत बढ़िया था गोटे थर खाइल थैंक यू नि आगे तुम्हें खाइब खाई टेस्ट करपटे बुली जाओ से ठीक ठाक आसना हाँ यही बोले आराम से खाओ खाई कह कम टेस्ट अच्छे ओके मुझे खाइए खा चिकेन शर्मा रोल गरम अच्छे चल टेस्ट मुझे आगुरी कही सारी है जबरदस्त बोले तुम पेपर वाला छिड़ा होते अच्छे डस्टबिन सामने स्कानर थी पैसा दवाई फिर पा पीवाप नर्माल जमी मिर्च अलगा खाया जाए ना आम षाठी टाँह पाखा भी पड़ी जाए दस टाँह एक्सट्रा बिजनेस कम पूरा जबरदस्त टेस्ट है लोकेशन तो आप जानते गांधी जीवन जो गेट देखा गोपबंधु पार्क तो सामने पूरा कथा हम दु थर खाई कारण तुम थे मोर थर सिस्टम अच्छे से खिया पीया सारिक गोटे पा बोटल सागर नहीं पल आसान गोपबंधु पार्क भितर जो गाड़ी टाइम जगह रखी देचु से पटे गेट अच्छे से पटे एंट्री कराया चल पाँच टाइम गोटे दिव पीदे थंडा पानी अच्छे थंडा पानी पीबार से मजा ना
शांति चल पी दियो बिस्लरी पानी दामी क्या अरे बिभरली ना कौन लगाई जी ये है सब डुप्लीकेट कंपनी सब वो दिमाग कर दूँ छाड़ पानी के पानी हो कौन सी था चल भीतर को जीवा भीतर जाके बुले बुले गया बहुत दिनों परे जाऊँ जी बस ये एंट्री है ला भीतर को एमती क्या अच्छे सिस्टम टा आगर एक्चुअली बहुत आसमु या भीतर को हैला एबे तो टोटल आसुनै न आगर प्रबल आस्थे बुलिया में डेली गय में गेले जत कॉलेज कॉलेज रे पढुली याले से संडे टाइम बुलावली करू घर गेले रात नै मो संग माने आसले बुझियो नै तुमने डाउन करियो नै हैला उपो बिला संग हैला तले गोड गोड बसिया डी सेठी उठे डायनासोर अछि देखछ न नै तुम आगर आगर तो गोटे थरा आसे मो संगे रे मो गोटे थरा आगर नै के आसले हैला बाकी एबे तो मुंटांग टोटली एटकी नै के आसने ओ काहे कि संडे टाइम रे हम ए टाइम रे बुलावली करै में आसुन ना आ जत ये तो खल्लाल को संडे वाला ना चलो डायनासोर को छुई दे पड़े आसो हेलो देखुन के बड़ा पार्टी आपको शर्मा रोल दियो कि चाउमिन दियो गोटे थर खेला हाँ ये कांथर सब ये जो डिजाइन तैयारी ना ये सब आगर ना एवं तैयारी कर गोटे जिन खाइबे घर भाविक चाउमिन एक्चुअली एवं खाई हे कि ना ठीक ना गुपचुप खाइली से शर्मा रोल एगुरा सब खाइला पर ना टोटाली पेटर जगह ना भाया लगुच जदि आक लगला आग को चाउमिन खाइली ना आगे किसी खाइबार नहीं ये समाप्त करदे बालेश्वर जो मैंने लोकाल अच्छा समस्त प्राइ पार्क आसते है चलो कमेंट करलेश्वर के देखुं भिडियो आ किए किए ये पार्क आसापी ओके बर्तमान आम गोटे राउंड एपट मारिदेगी आसिक ये जगह बसी जाइए बस रेस्ट ना टे भल लगला पुणी यू बाहर है देखो आम यू आसल ये मैंने सेपटू एंट्री कलु एंट्री कल किपटे सेपटे सेपटे येपटे आसिक यही जगह बसल तो फ्रेंड बर्तमान आसिक पहुँचल आम घर आठ चाउम फाउम किसी खाया पीया करूँ कहीं पेट गोटे मरी जाता पार्क बसू सीधा उठे कि घर को पलि आसू एक्चुअली काली सका सका आम गोटे बहुत ही बढ़िया जगह जाऊँ बुलाई से पूरा गोटे दिन आम रही दुटा भिडियो आसिका तो काली में तो आम भिडियो अपलोड करें कालिका भिडियोटा पर दिन आसो कहीं काली बुलाबूली हम पर दिन सका बुलाबूली हम रात से जगह रही कौटी कौन से पूरा सस्पेन्स रहा भिडियो आसे आप देखिए ग्यारंटी दूसरी पूरा मजा आसो सीरीयसली बहुत ही बढ़िया जगह जी तो ये भिडियोटा को ये शेष करदे कहीं टाइम आस साढ़े सतटा पाखा होगा एडिट करके बर्तन अपलोड करेंगे भिडियो कमी लगे आप कमेंट करके निदेवे जदि भल लगी लाइक निदेवे चैनल नुआ थे सब्सक्राइब करदे ओके आ सब्सक्राइब नोटिफिकेशन बेल को अन करदे ताद्वारा कौन हम जो नुआ भिड अपलोड करेंगे ना तार नोटिफिकेशन आप पहुंचे ओके चलो देखा गोटे नुआ भिडियो से विदाई दिखुँ रोचु बाय।